ମୁଁ ଝୁନୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ନୂଆ ଚାଉଳରେ କ୍ଷୀରି ପ୍ରସ୍ତୁତ କରିବା, ଯାହାକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆଗରୁ ଘରମାନଙ୍କରେ ଜେଜେମା, ଆଈ ବିନା କ୍ଷୀରରେ, ବିନା ଘିଅରେ ଚାଉଳକୁ ନେଇକି କ୍ଷୀରି ପ୍ରସ୍ତୁତ କରୁଥିଲେ। ଆଜି ମୁଁ ସେ କ୍ଷୀରି ପ୍ରସ୍ତୁତ କରିବି। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। ତେବେ ଚାଲନ୍ତୁ କ୍ଷୀରି ପ୍ରସ୍ତୁତ କରିବା। କ୍ଷୀରି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। 1 କପ୍ ଚାଉଳ, 1 କପ୍ ଚିନି, କୋରା ନଡ଼ିଆ 1 କପ୍, ପତ୍ର, ତେଜପତ୍ର 3ଟା। ଆପଣ ଚାହିଁଲେ ବି ବାସୁମତୀ ଚାଉଳ ନେଇପାରିବେ। ଗୋଟେ ବର୍ତ୍ତନରେ ପାଣି ନେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଫୁଟିଗଲାଣି। ଧୋଇ ରଖିଥିବା ଚାଉଳକୁ ଏବେ ପକାଇଦେବା। ଚାଉଳକୁ ଭାଜିବାକୁ ପଡ଼ିବନି କି ଘିଅ ପକାଇବାକୁ ବି ପଡ଼ିବନି। ପାଣି ଯଦି ଅଧିକା କି କମ୍ ହୋଇଥିବ, କିଛି ଅସୁବିଧା ନାହିଁ। ପାଣି ଯଦି କମ୍ ହୁଏ, ତାହେଲେ ଗରମ କରିକି ପାଣି ଦେଇପାରିବା। ଯଦି ଅଧିକା ହୁଏ, କିଛି ସମୟ ବସିଲେ ସେ ଆପେ ଆପେ ବହଳିଆ ହୋଇଯାଏ। ଚାଉଳକୁ ଘୋଡ଼େଇ ଦେଇକି କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଭାତ ଆମର ଫୁଟି ଯାଇଛି। ଭଲ ଭାବରେ ଗୋଳାଇ ଦେବା। ୟାକୁ ଭଲ ଭାବରେ ସିଝାଇବା, ଯେମିତି ଅରୁଆ ଭାତ ରନ୍ଧାଯାଏ, ସିଝାଇବା ନରମ କରିକି। ଏବେ ମୁଁ ଘୋଡ଼ାଇ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା, ଯେମିତି ଚାଉଳ ଆମର ଭଲ ଭାବରେ ସିଝିଯିବ। ଏବେ ଆମର ପାଣି କମିଯାଇଛି, ସେଥିରେ ଆମେ ଗରମ ପାଣି ଦେଇଦେବା। ଭାତଟା ଆମର ସିଝିକି ପୁରା ନରମ ହୋଇଯାଇଛି। ଭଲ ଭାବରେ ଗୋଳେଇ ଦେଇକି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ଲାଷ୍ଟ ପର୍ଯ୍ୟନ୍ତ ରଖିବା। ହାଇ କଲେ ଲାଗିଯାଇପାରେ। କ୍ଷୀରିରେ ତେଜପତ୍ର ହେଉଛି ମେନ୍, ଆଉ 2ଟା ଲବଙ୍ଗ ଦେଇକି ଭଲ ଭାବରେ ଗୋଳେଇ ନେବା। ତେଜପତ୍ର ଦେଲେ ବହୁତ ଭଲ ବାସ୍ନା ଆସିଥାଏ, ଲବଙ୍ଗ ବି ମଧ୍ୟ। ଲବଙ୍ଗ ଆଉ ତେଜପତ୍ର ଦେଲେ କ୍ଷୀରିରେ ଭଲ ବାସ୍ନା ଆଉ ଟେଷ୍ଟ ଆସିଥାଏ। ଏଥିରେ ଗୁଜୁରାତି ଆଡ଼୍ କରିଦେଉଛି। ଏଥିରେ ଯେତିକି ଚାଉଳ ନେଇଥିବା, ସେତିକି ଚିନି ଦେବା। ଭଲ ଭାବରେ ଗୋଳେଇ ନେବା। କ୍ଷୀରିଟା ମିଠା ହେଲେ ଯାଇକି ଭଲ ଲାଗିବ। ଚିନି ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା, ନହେଲେ ତଳେ ଲାଗିଯିବ। ଏଥିରେ ମୁଁ 1 ଫାଳ ନଡ଼ିଆ କୋରା ପକାଇଦେବି। ତାକୁ ଭଲ ଭାବରେ ଗୋଳେଇ ଦେବି। ଭଲ ଭାବରେ ଗୋଳେଇ ନେଲି। ଚାଉଳକୁ ପ୍ରଥମେ ସିଝିବାକୁ ଭଲ ଭାବରେ ବସାଇଦେବା। କ୍ଷୀରିଟା ସିଝିବା ଦରକାର, ନହେଲେ ଚାଉଳିଆ ଲାଗିବ। ଏ କ୍ଷୀରି ବନେଇବା ପାଇଁ ପ୍ରାୟ 1 ଘଣ୍ଟା ଲାଗିବ, ଯଦି ଗ୍ୟାସ୍ରେ କରୁଛନ୍ତି। ଯଦି ଚୁଲିରେ କରିବେ, ଅଳ୍ପ ଚାଉଳ ଦେଇକି କରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଘରେ ଥିବା ନଡ଼ିଆ, ଚିନି ଆଉ ଅରୁଆ ଚାଉଳ, ତାହା ଅତି ସହଜରେ କ୍ଷୀରି ପ୍ରସ୍ତୁତ କରିପାରିବେ ଆଉ ଖାଇପାରିବେ ମଧ୍ୟ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଆଉ ମଧ୍ୟ ହେଲ୍ଦି। ବର୍ତ୍ତମାନ ଦେଖନ୍ତୁ, ଏବେ କ୍ଷୀରି ପ୍ରସ୍ତୁତ ହେଇଗଲାଣି। 15 ମିନିଟ୍ ପାଇଁ ଘୋଡ଼େଇ ଦେବା ଥଣ୍ଡା ହେବା ପାଇଁ। ଗୋଟେ ପାତ୍ରକୁ ଥଣ୍ଡା ହେଇଗଲା ପରେ କାଢ଼ି ନେବା। ଦେଖନ୍ତୁ, କ୍ଷୀରି ଥଣ୍ଡା ହେଇଗଲା ପରେ ଗୋଟେ ପାତ୍ରକୁ କାଢ଼ି ନେଇଛି।